ବର୍ତ୍ତମାନ ଆମ ଦେଶରେ ଅନେକ ଜାଗାରେ ଦିଲ୍ଲୀ ସମେତ ଏନ୍ସିଆର କିଛି ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଛି। ଯଦି ଏଇଭଳି ସଂକ୍ରମଣ ବୃଦ୍ଧି ପାଏ ତ ଆମେ କହିପାରିବା ଗୋଟେ ଚତୁର୍ଥ ଲହର ପଦଧ୍ୱନି ଆରମ୍ଭ ହେଲାଣି। ଥକି ପଡିଥିବା ଭାଇରସ ବଳ ଗଟାଉଛି, ଜୁନ୍ ବେଳକୁ ପୁଣି ମାତିବ କରୋନା। ସତର୍କ ରୁହନ୍ତୁ, ହେଳା କରନ୍ତୁ ନାହିଁ। କିଛି ଦିନର ନିରବତା ପରେ ପୁଣି ବନ୍ଧ ଭାଙ୍ଗିବାକୁ ଯାଉଛି କରୋନା। ନୂଆ ଭେରିଏଣ୍ଟର ରୂପ ନେଇ କରୋନା ମାତିଲେ ସଂକ୍ରମଣ ବଢ଼ିବ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ସଂକ୍ରମଣ ଚିତ୍ରକୁ ଦେଖି ଏହାକୁ ଚତୁର୍ଥ ଲହର ପଦଧ୍ୱନି ବୋଲି ଧରିନେବା ଠିକ୍ ହେବ। ଯଦିଓ ଏଇଟା ଗୋଟେ ଆର୍ଏନ୍ଏ କରୋନା ଭାଇରସ, ସମୟ ହିସାବରେ ତାର ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭେରିଏଣ୍ଟ ଆସିବ। ଏବେ ଯୋଉ ବିଭିନ୍ନ ପ୍ରକାର ମିଶ୍ରଣ ଭେରିଏଣ୍ଟ ଆସି ପହଞ୍ଚିଛି, ଡେଲ୍ଟା ଓମିକ୍ରନ ମିଶ୍ରଣ ଭେରିଏଣ୍ଟ, ଓମିକ୍ରନ ଭିତରେ ବି ମିଶ୍ରଣ ଭେରିଏଣ୍ଟ ହେଇଛି, ଏକ୍ସଡି କଥା, ଏକ୍ସି ଏକ୍ସଏଫ୍ କଥା କୁହନ୍ତୁ, ଏବଂ ସ୍ପେଶିଆଲି ମୁଁ ଏକ୍ସି କଥା କହିବି ଯୋଉଟା ଚାଇନା ସମେତ ଅନ୍ୟାନ୍ୟ ଦେଶରେ, ବ୍ରିଟେନରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହୁଏତ ସେ ଭାଇରସ ଆମ ଦେଶରେ ବି ଗୋଟେ ଲହରୀ ଆଣି ପହଞ୍ଚି ପାରେ। ଯେମିତି ଆମେ IIT କାନପୁରର ମଡେଲ ହିସାବରେ ଦେଖୁଥିଲେ, ଜୁନ୍ ମାସ ସୁଦ୍ଧା ଆମକୁ ଗୋଟେ ଲହରୀ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏଇ ଯୋଉ ଗୋଟେ ପ୍ୟାଣ୍ଡେମିକ ଚାଲିଛି, ପ୍ୟାଣ୍ଡେମିକରେ ଗୋଟେ ଲହରୀ ଆସିବା ତ ସ୍ୱାଭାବିକ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ଆମେ ଲହରୀକୁ ସମ୍ମୁଖୀନ କରିବାକୁ ଆମେ କେତେ ଦୂର ପ୍ରସ୍ତୁତ ଅଛେ। ଆମେ ତିନିଟା ଲହରୀ ଆମେ ସମ୍ମୁଖୀନ ହୋଇସାରିଲେଣି, ଆମ ପାଖରେ ଯଥେଷ୍ଟ ଅନୁଭୂତି ଅଛି, ଅଭିଜ୍ଞତା ଅଛି। ତେଣୁ ଆମେ ସେଇ ଅନୁଭୂତି ଅଭିଜ୍ଞତାକୁ ଏବେ ଲଗେଇବା ଏବଂ ଏ ଲହରୀକୁ ଭଲ ଭାବେ ସମ୍ମୁଖୀନ ହେବା। ଏଇଟା ଆମେ କହିପାରିବା, ଯଦିଓ ଆଗତ ଭେରିଏଣ୍ଟ କିଛି ମାତ୍ରାରେ ସଂକ୍ରମଣ ବଢ଼େଇ ପାରେ କିମ୍ବା କେସ୍ ସଂଖ୍ୟା କିଛି ବଢ଼ିପାରେ କିମ୍ବା ଗୋଟେ ନୂଆ ଲହରୀ ଆସିପାରେ, କିନ୍ତୁ ଏତେ ଭୟାବହ ହେବନି। ମୋର୍ଟାଲିଟି ରେଟ୍ ବହୁତ କମ୍ ରହିବ, ଲୋକ ଏତେ ଗୁରୁତ୍ୱର ହେବେନି କିମ୍ବା ଏତେ ହସ୍ପିଟାଲାଇଜ୍ ହେବେନି। ତେଣୁ ଆମେ ସଂଖ୍ୟା ପ୍ରତି ବେଶୀ ବିବ୍ରତ ନ ହୋଇ କେମିତି ଆମେ କୋଭିଡ୍ ପ୍ରୋଟୋକଲ୍ ନିୟମ ମାନି ଏହି ଲହରୀକୁ ମୁକାବିଲା କରିବା, ସେଥିପାଇଁ ଏବେଠୁ ପ୍ରସ୍ତୁତ ହେବା ଦରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।